ପିଲାମାନେ ପରୀକ୍ଷା ପାଖେଇ ଆସିଲାଣି, ଆଉ ପରୀକ୍ଷା ଯେତେବେଳେ ପାଖେଇ ଆସୁଛି ତେଣୁ ଦିନ ଗଣିବାକୁ ପଡ଼ୁଛି ନା କି? ଆଉ ଦିନ ଯେତେବେଳେ ଗଣିବାକୁ ପଡ଼ୁଛି ଆମକୁ ଯୋଜନା କରିବା ଦରକାର, ଆମକୁ ପ୍ଲାନିଂ କରିବା ଦରକାର। ଓକେ, ତେଣୁ ପ୍ଲାନିଂ କେମିତି କରାଯାଏ? ଆମେ ଗୋଟିଏ ବର୍ଷର ବି ପ୍ଲାନିଂ କରିପାରିବା, ଛଅ ମାସର ବି ପ୍ଲାନିଂ କରିପାରିବା, ଗୋଟିଏ ମାସର ବି ପ୍ଲାନିଂ କରିପାରିବା, କିମ୍ବା ଦୁଇ ମାସର ବି ପ୍ଲାନିଂ କରିପାରିବା। ଆଉ ପ୍ରତ୍ୟେକ ଦିନର ଆମକୁ ପ୍ଲାନିଂ ବି ଦରକାର। ତେଣୁ କେତେ ଦିନ ଆଉ ପରୀକ୍ଷା ଅଛି? ସପୋଜ ଏପ୍ରିଲ ପରୀକ୍ଷା ହବ, ଏପ୍ରିଲର ଶେଷ ସପ୍ତାହରେ କିମ୍ବା ଏପ୍ରିଲର ପନ୍ଦରରୁ ପରୀକ୍ଷା କି କୋଡ଼ିଏରୁ ପରୀକ୍ଷା, ଯାହା ବି ହଉ ଏପ୍ରିଲ ପନ୍ଦର ପରେ। ତେଣୁ ପନ୍ଦର ପରେ ଯଦି ପରୀକ୍ଷା ଏପ୍ରିଲ ପନ୍ଦର ତାରିଖକୁ ମୁଁ ଧରିକି ଚାଲିଲି, ତାହେଲେ ଆଉ କେତିକି ଦିନ, ଆଉ କେତେ ଦିନ ରହିଲା? ସପୋଜ ଚାଳିଶ ଦିନ ରହିଲା କି ପଚାଶ ଦିନ ରହିଲା, ତାର ଗୋଟେ ପ୍ଲାନିଂ କରିବି ଯେ ମୁଁ ସେଇ ପଚାଶ ଦିନ ଭିତରେ କେମିତି ପାଠ ପଢ଼ିବି, ମୁଁ ସେ ଚାଳିଶ ଦିନ ଭିତରେ କେମିତି ପାଠ ପଢ଼ିବି। ଆଉ ପ୍ରତ୍ୟେକ ଦିନର ପ୍ଲାନିଂ ଦରକାର। ଆଉ ପ୍ରତ୍ୟେକ ଦିନର ପ୍ଲାନିଂ କ'ଣ ନା, ପ୍ରତ୍ୟେକ ଦିନର ପ୍ଲାନିଂ ହଉଛି ମୋର ଟାଇମ୍ ଟେବୁଲ, ମୋର ଟାଇମ୍ ଟେବୁଲ, ମୋର ଯେଉଁ ଟାଇମ୍ ଟେବୁଲ ଦିନଚର୍ଯ୍ୟ, ମୁଁ ସକାଳୁ କେତେବେଳେ ଉଠିବି, କେତେବେଳେ ରାତିରେ ଶୋଇବାକୁ ଯିବି, କ'ଣ କରିବି, କେତେ ସମୟ ମୋତେ ମିଳୁଛି ପାଠ ପଢ଼ିବା ପାଇଁ, କେମିତି ପଢ଼ିବି ପାଠକୁ, କେମିତି ଯଦି ଷ୍ଟଡି ଆୱାର ଅଛି, ମୋର ଷ୍ଟଡି ଆୱାର ଅଛି ଦଶ ଘଣ୍ଟା, ମୋ ଷ୍ଟଡି ଆୱାର ଅଛି ଆଠ ଘଣ୍ଟା, ମୁଁ କେମିତି ତାକୁ ବ୍ୟବହାର କରିବି, ତାକୁ କେମିତି ବ୍ୟବହାର କରିବି, କେତୋଟି ସବଜେକ୍ଟରେ ବ୍ୟବହାର କରିବି। ଠିକ ଅଛି, ତ ଟାଇମ୍ ଟେବୁଲ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତ୍ୟେକ ଦିନର ଟାଇମ୍ ଟେବୁଲ, ପ୍ରତ୍ୟେକ ଦିନର ଯେଉଁ ଦିନଚର୍ଯ୍ୟ ନାହିଁ କି, ତା ଯଦି ପିଲାମାନେ କ'ଣ କହୁଛନ୍ତି ନା, ପିଲାମାନେ ଆଜି ଆଠଟାରେ ଉଠିଲି, କାଲି ଦଶଟାରେ ଉଠିଲି, କାଲି ସାତଟାରେ ଉଠିଲି, କାଲି ଛଅଟାରେ ଉଠିଲି, ଆରେ କ'ଣ ଏ ଜୀବନ, କ'ଣ ଏ ପଶୁତୁଲ୍ୟ, ପଶୁତୁଲ୍ୟ ଜୀବନ ନା। ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ରଖିବା, ସେ ଟାଇମ୍ରେ ଆମେ ଉଠିବା। ହଁ, ଗୋଟିଏ ଗୋଟିଏ ଦିନ ସପୋଜ ବାହାଘରିଆ କେଉଁଠିକି ଯାଇଛି, ଠିକ ଅଛି, ଲେଟ୍ ନାଇଟ୍ରେ ଶୋଇଛି କିନ୍ତୁ ଉଠିପାରିଲି ନାହିଁ, କିନ୍ତୁ ଗୋଟିଏ ଟାଇମ୍ରେ ଉଠିବା, ଗୋଟିଏ ଟାଇମ୍ରେ ଶୋଇବା, ଏମିତି ଯଦି ବାନ୍ଧିଦେବ ମଣିଷକୁ, ମଣିଷକୁ ବାନ୍ଧିବା ଦରକାର। ଏ ମନ କ'ଣ କରୁଛି, ଏ ମନ ତାର ଯେଉଁ ପଚିଶ ପ୍ରକୃତିକୁ ନେଇ ଏ ମନ କ'ଣ କରୁଛି, ଚାରିପଟେ ଚାରିପଟେ ବୁଲୁଛି। ତେଣୁ ମନକୁ ବାନ୍ଧି ଦେବାକୁ ହେଲେ ତମକୁ ଯୋଜନା ଦରକାର, ଏବଂ ତମକୁ କ'ଣ କରିବାକୁ ପଡ଼ିବ ନା, ଟାଇମ୍ ଟେବୁଲରେ ବାନ୍ଧି ଦେବାକୁ ପଡ଼ିବ। ଯଦି ଟାଇମ୍ ଟେବୁଲରେ ନିଜକୁ ବାନ୍ଧି ଦିଅ, ତାହେଲେ ସେଇ ସମୟରେ ତୁମେ ସେଇ ପାଠ ପଢ଼ିବ। ସେଇ ସମୟରେ କ'ଣ ପଢ଼ିବି ମନରେ ଆସିବ, କ'ଣ ପଢ଼ିବି। ଆଉ ତୁମେ ଯଦି ନ ଜାଣିଛ କ'ଣ ପଢ଼ିବି, ତାହେଲେ କ'ଣ କରିବ, ତୁମେ ଜାଣିନ କ'ଣ ପଢ଼ିବି, ଓକେ, ତୁମେ ଏମାଇଲ ବାହାର କଲ, ଓକେ, ଏମାଇଲ ଦେଖିଲ ଏଇଟା ଲାଗେନା, ଇଂଲିଶ ବାହାର କଲ ଏଇଟା ହବ, ତାପରେ ପୁଣି ପଲିଟିକାଲ ସାଇନ୍ସ ବାହାର କଲ କି ଫିଜିକ୍ସ ବାହାର କଲ ସାଇନ୍ସ ପିଲା। ତେଣୁ କ'ଣ ପଢ଼ିବି ତମେ ଜାଣିନ। ଯେମିତି ଗୋଟେ ରେକ୍ସାବାଲା କରୁ, ତମେ ରେକ୍ସାବାଲାକୁ କହୁଛ ନେଇଯା ନେଇଚାଲ, ରେକ୍ସାବାଲାକୁ କ'ଣ କହୁଛ ନେଇଚାଲ, ଆରେ ନେଇଚାଲ ମାନେ ରେକ୍ସାବାଲା କହୁଛି କୋଉଠିକି ନେବି ନା, ନେଇଚାଲ ନା, ଆରେ କୋଉଠିକି ନେବି ତମକୁ, ନେଇଚାଲ ନା, ଆରେ ନେଇଚାଲ ମାନେ କୋଉଠିକି ନେବି, ରେକ୍ସାବାଲା କହିବ ଏଇଟା ପାଗଳଟା ନା କ'ଣ, କୋଉଠିକି ନେବି ମୁଁ ଜାଣିନି, କୋଉଠିକି ନେବି, କୋଉଠିକି ଯିବି ସେ ଜାଣିନି, କିନ୍ତୁ ଦେଖିଲା ବେଳକୁ କ'ଣ ମତେ ନେଇଚାଲ, ମୁଁ ନେବିନି ଭାଇ, ତୁ କ'ଣ ଭୂତ ନା କ'ଣ। ତେଣୁ କୌଣସି ଲକ୍ଷ୍ୟ ନାହିଁ, ନା ଲକ୍ଷ୍ୟହୀନ ଜୀବନ ନିରର୍ଥକ। ତେଣୁ ଲକ୍ଷ୍ୟ ଗୋଟେ ଜୀବନରେ ଦରକାର, ଆଉ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏଇ ଯେଉଁ ଦିନଚର୍ଯ୍ୟ ଦରକାର, ଟାଇମ୍ ଟେବୁଲ ଦରକାର, ଆଉ ପ୍ଲାନିଂ ଦରକାର, ଯୋଜନା ଦରକାର। ଠିକ ଅଛି, ତେଣୁ ମୁଁ ଆଶା କରୁଛି ଯେ ପରୀକ୍ଷା ପାଖେଇ ଆସିଲାଣି, ସମସ୍ତେ ଯୋଜନା କରିସାରିଥିବେ ଏବଂ ପ୍ଲାନିଂ କରିଥିବେ। ଏବଂ ପ୍ଲାନିଂ ଏମିତି କର ଯେ ସପୋଜ ପନ୍ଦରଟି ଚାପ୍ଟର ଅଛି, ତେଣୁ ପନ୍ଦର ଦିନରେ ମୁଁ କମ୍ପ୍ଲିଟ୍ କରିବି, କେମିତି କମ୍ପ୍ଲିଟ୍ କରିବି ନିଜକୁ ପଚାର। ଓକେ, ତେଣୁ ପଢ, ଆଗେ ପଢ, ପଢ଼ିକିରି ବୁଝ, ବୁଝିଲା ପରେ ତାପରେ ତ ଏମ୍ ସି କ୍ୟୁ ଚାଲିଛି, ଏମ୍ ସି କ୍ୟୁ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ କ୍ଲାସ୍ ଚାଲିଛି ନା କି, ତେଣୁ ଏମ୍ ସି କ୍ୟୁ କରିବ, ସବୁକିଛି, ସବୁ କଥା ମାନେ ସିଲେକ୍ସନ୍ କରିବ, ସବୁକିଛି କରିବ। ଓକେ, ତେଣୁ ତୁମେମାନେ ନିଜକୁ ସଜାଗ ହେଇଯାଅ, ନିଜକୁ ସଜାଗ କରିଯାଅ, ସଚେତନ ହେଇଯାଅ। ମୁଁ ତମକୁ କହିଥିଲି, ଯେଉଁ ପିଲାମାନେ ବି କହୁଥିଲେ ଯେ କ୍ୟାନ୍ସେଲ୍ ହବ ପରୀକ୍ଷା, କ୍ୟାନ୍ସେଲ୍ ହବ, ସେମାନେ ମଧ୍ୟ ପାଠ ପଢ଼ନ୍ତୁ, ପରୀକ୍ଷା କ'ଣ ହବ, କ୍ୟାନ୍ସେଲ୍ ହବ ନା ନାହିଁ। ଓକେ, କ୍ୟାନ୍ସେଲ୍ ନ ହବାର ପୁରା ମାନେ ଅଛି ଯେ କ୍ୟାନ୍ସେଲ ହବ ନାହିଁ, ପରୀକ୍ଷା ହବ। ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି କିଛି ଗ୍ରେସ୍ ଦେବା ପାଇଁ ଲଢୁଛନ୍ତି, ଓକେ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ପାଠ ପଢ଼ିଲେ କିଛି, ଯଦି ଛାତ୍ର କିଛି ପାଠ ପଢ଼ିଲା, କିଛି ସମୟ ପାଠ ପଢ଼ାରେ ଦେଲା, କୌଣସି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ନାହିଁ। ତେଣୁ ପାଠ ପଢ଼ି ଚାଲ, ଯୋଜନା କରି ପାଠ ପଢ଼, ପ୍ଲାନିଂ କରି ପାଠ ପଢ଼, ଟାଇମ୍ ଟେବୁଲ ତିଆରି କରି ପାଠ ପଢ଼, ନିଜକୁ ବାନ୍ଧି ଦିଅ ଏବଂ ପାଠ ପଢ଼, ନିଶ୍ଚୟ ଲକ୍ଷ୍ୟ ଦିଗରେ ଆଗକୁ ଯାଅ। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ଥ୍ୟାଙ୍କ ୟୁ ଭେରି ମଚ୍, ବନ୍ଦେ ଉତ୍କଳ ଜନନୀ।